आज आमे पढ़िबा पोषणर फोर्थ पार्ट मनुष्यर पाकतंत्र। मनुष्यर पाकतंत्र सबुठारे संपादित होता है कोड़े ना पाकनली ठारे। पाकनली आमे एबे कौन देखिबा। पाकनली प्राय 6 ରୁ 9 मीटर पर्यंत वयस्क व्यक्तिर शरीर रे बिछाई होई रही थाए। हेले एहा केउठारु आरंभ करी को पर्यंत पाटी ठारु आरंभ करी मलद्वार पर्यंत एही नली लंबी रही थाए। हेले एही पाकनलीटी देखिबाकू किपरि ना एही पाकनलीटी देखिबाकू लंबा ट्यूब परी। हेले एही पाकनलीटी जेतेबेले लंबा ट्यूब परी ओ एहा पाटी ठारु आरंभ करी मलद्वार पर्यंत हेले एही नलीर कार्य कौन। एही नलीर कार्य ओ आकृति अनुसार एहाकू विभिन्न भागरे विभक्त करा जायछे। सेगुड़िक कौन कौन ना एक होची पाटी, 2 मुख गह्वर, 3 ग्रसनी, 4 ग्रासनली बा निगल, 5 पाकस्थली, 6 क्षुद्रांत्र, 7 बृहदंत्र। हेले आमे देखिबा एक पाटी माने कौन। पाटी होची एक चलनशील ओठ द्वारा परिवेष्टित। एही पाटीटी एक अनुप्रस्थ छिद्र अटे। हेले एही पाटीटी कौन कार्य करे ना एहा खाद्यर अंतर्ग्रहण पाई उद्दिष्ट। हेले एही जो पाटीर एहा पाटीर केउठारे खोलिछि ना एही पाटीर नलीटी मुख गह्वर रे खोलिछि। हेले एबा आमे देखिबा मुख गह्वर कौन। 2 मुख गह्वर। मुख गह्वर को पुणी थरे 2 भाग विभक्त करा जायछि। कौन कौन ना एक दांत, 2 जीभ। हेले आमे एबे देखिबा दांत माने कौन। दांत कौन करता है ना दांत आम पाटीर तल एवं ऊपर माड़ी रे 16टी लेखाएं दांत रही। हेले कौन होता है ना प्रति माड़ी रे माने ऊपर माड़ी और तल माड़ी रे 4टी लेखाएं कर्तन दांत, 2टी श्वान दांत, 4टी चर्बण दांत एवं 6टी पेषण दांत रही थाए। हेले एमानंकर कार्य कौन होता है ना एही जो 4टी कर्तन दांत एही 4टी कर्तन दांत कौन कार्य लगी थाए ना आंकर सब अलग अलग कार्य अछि। श्वान दांतर अलग कार्य, चर्बण दांतर अलग कार्य, पेषण दांतर अलग कार्य। हेले एही जो 4टी कर्तन दांत उद्भिदज खाद्य को काटिबारे सहायक हुए। हेले एही जो 2टी श्वान दांत अछि से की प्रकार कार्य करथाय ना एही 2टी श्वान दांत प्राणीज खाद्य को चिरिबारे सहायक होइथाय। हेले एही जो चर्बण दांत और पेषण दांत कौन कार्य करथाय ना चर्बण एवं पेषण दांत
ଚୋବାଇବା ଏବଂ ପେଶିବାରେ ସହାୟକ ହୋଇଥାଏ। ହେଲେ ଏବେ ଆମେ ଦେଖିବା ପୁଣି ଥରେ ଯେଉଁ ଦାନ୍ତ ଓ ଜିଭ। ହେଲେ ଦାନ୍ତ ଏବେ ଦେଖିଲେ, ତାପରେ ଆମେ ଦେଖିବା ଜିଭ। ଜିଭ ମାନେ କ'ଣ? ଜିଭ ହେଉଛି ମୁଖ ଗହ୍ୱରର ଉପରେ ତାଳୁ ଏବଂ ତଳେ ମାଂସାଳ ଏବଂ ମୋଟା ଜିଭ ରହିଥାଏ। ଯେଉଁ ମୁଖ ଗହ୍ୱର ରହିଛି ତାର ଉପରେ ହେଉଛି ତାଳୁ, ତଳେ ରହିଛି ଜିଭ। ହେଲେ ଜିଭର ସ୍ୱାଦ ମୁକୁଳ ରହିଥାଏ। ଜିଭର କ'ଣ ରହିଥାଏ? ସ୍ୱାଦ ମୁକୁଳ ରହିଥାଏ। ମାନେ ସେ ସବୁ ସ୍ୱାଦ ପାରିପାରେ ବା ସବୁ ସ୍ୱାଦ ମଧ୍ୟ ଜାଣିପାରିଥାଏ। ହେଲେ ଆଉ କ'ଣ ଜିଭର କାର୍ଯ୍ୟ? ନା ଜିଭ କଥା କହିବାରେ ସହାୟକ ହୁଏ। ଆଉ ଜିଭ କ'ଣ କରେ? ନା ଏହା ଖାଦ୍ୟକୁ ଦାନ୍ତ ପାଖକୁ ନେବାରେ ସହାୟକ ହୋଇଥାଏ। ଦାନ୍ତ ପାଖକୁ ନେଲେ ହିଁ ଦାନ୍ତ ଚୋବେଇବା ପରେ ତାହା ଆମ ପାକସ୍ଥଳୀକୁ ଯାଇ ପରିପାକ ହେବ। ହେଲେ ସେ ସହାୟକ କରିଥାଏ ଦାନ୍ତ ପାଖକୁ ନେବାକୁ। ଆଉ କ'ଣ କରିଥାଏ? ନା ଖାଦ୍ୟକୁ ଗିଳିବାରେ ସହାୟକ ହୋଇଥାଏ ଇତ୍ୟାଦି କାର୍ଯ୍ୟ କରିଥାଏ। ହେଲେ ଆମେ ଦେଖିଲେ କ'ଣ? ପାଟି, ଆଉ କ'ଣ ଦେଖିଲେ? ମୁଖ ଗହ୍ୱର। ହେଲେ ଏବେ ଆମେ ଦେଖିବା ଗ୍ରସନୀ କ'ଣ? ଗ୍ରସନୀ ମାନେ ସେଟା କେମିତି ଦେଖିବାକୁ? ନା ଗ୍ରସନୀ ଦେଖିବାକୁ କାହାଳିଆ ଆକୃତିର। ହେଲେ ଏହା ବାୟୁନଳୀ, ଏହି ଯେଉଁ ଗ୍ରସନୀଟି କ'ଣ କରିଥାଏ? ନା ବାୟୁନଳୀ ଓ ଖାଦ୍ୟନଳୀକୁ ଅତିକ୍ରମ କରିଥାଏ। ଆଉ କ'ଣ କରିଥାଏ? ନା ଏହି ଗ୍ରସନୀରେ ଗୋଟେ ମାନେ ଅଧିଜିହ୍ୱା ରହିଛି ବା ଗୋଟେ ପର୍ଦ୍ଦା ରହିଛି, ଯେଉଁଟାକି ଶ୍ୱାସନଳୀରେ ରହିଥାଏ। ସେହି ପର୍ଦ୍ଦା ବା ଅଧିଜିହ୍ୱା ବା ଏପିଗ୍ଲଟିସ୍, ସେଇଟାକୁ ଏପିଗ୍ଲଟିସ୍ ମଧ୍ୟ କୁହାଯାଏ, ତାହା ରହିଥାଏ ସେହି ଗ୍ରସନୀରେ। ହେଲେ ଏହି ଯେଉଁ ଏପିଗ୍ଲଟିସ୍ ରହିଥାଏ, ସେହି ଏପିଗ୍ଲଟିସ୍ ଦ୍ୱାରା ପବନ ବାୟୁନଳୀ ମଧ୍ୟକୁ ଏବଂ ଖାଦ୍ୟନଳୀ ମଧ୍ୟକୁ ଯାଇଥାଏ। ଏବେ ଆମେ ଦେଖିବା ଗ୍ରାସ ନଳୀ ବା ନିଗଳ ମାନେ କ'ଣ? ଗ୍ରାସ ନଳୀ ବା ନିଗଳ କ'ଣ? ନା ଏହି ଗ୍ରାସ ନଳୀ ବା ନିଗଳ ଦୀର୍ଘ ନଳୀ ଯୁକ୍ତ, ମାନେ ଲମ୍ବା ନଳୀ ହୋଇଥାଏ। ଏହାର ଲମ୍ବ 22ରୁ 25 ସେଣ୍ଟିମିଟର। ହେଲେ ଏହା କେଉଁ ପର୍ଯ୍ୟନ୍ତ ରହିଥାଏ? ନା ଗଳା ଏବଂ ପାକସ୍ଥଳୀର ମଧ୍ୟରେ ଏହି ଯେଉଁ ଏତାଟା ରହିଛି ଗ୍ରାସ ନଳୀଟି କେଉଁଠି ରହିଛି? ନା ପାକସ୍ଥଳୀ ଓ ଗଳାର ମଧ୍ୟରେ ଏହା ରହିଥାଏ। ହେଲେ ଏହିଠାରେ ଖାଦ୍ୟ ପେରିଷ୍ଟାଲସିସ୍ ପ୍ରଣାଳୀରେ ପାକସ୍ଥଳୀକୁ ଯାଇଥାଏ। ହେଲେ ଆମେ ଦେଖିବା ପେରିଷ୍ଟାଲସିସ୍ ମାନେ କ'ଣ? ପେରିଷ୍ଟାଲସିସ୍ ଆମେ କହିଲେ ପେରିଷ୍ଟାଲସିସ୍ ପ୍ରଣାଳୀରେ। ହେଲେ ପେରିଷ୍ଟାଲସିସ୍ କ'ଣ? ନା ପାକନଳୀର କାନ୍ଥରେ ଦୁଇଟି ପେଶୀ ରହିଛି। ଗୋଟେ ହେଉଛି ବର୍ତ୍ତୁଳ ପେଶୀ ଓ ଅନୁଦୈର୍ଘ୍ୟ ପେଶୀର ସଂକୋଚନ ଓ ଶିଥିଳନ ଫଳରେ ଖାଦ୍ୟ କ'ଣ ହୋଇଥାଏ? ନା ମଳଦ୍ୱାର ପର୍ଯ୍ୟନ୍ତ ପହଞ୍ଚିଥାଏ। ଏହି ଖାଦ୍ୟଟି କ'ଣ କରିଥାଏ? ନା ମଳଦ୍ୱାର ପର୍ଯ୍ୟନ୍ତ ପହଞ୍ଚିଥାଏ। ହେଲେ ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ପେରିଷ୍ଟାଲସିସ୍ ବୋଲି କୁହାଯାଏ। ହେଲେ ଏହି ପେରିଷ୍ଟାଲସିସ୍ ପ୍ରକ୍ରିୟା ଦ୍ୱାରା ହିଁ ଏହି ଗ୍ରାସ ନଳୀରୁ କେଉଁଠି ଯାଇଥାଏ? ପାକସ୍ଥଳୀକୁ ଏହା ଯାଇଥାଏ। ଏବେ ଆମେ ଦେଖିବା ପାକସ୍ଥଳୀ ମାନେ କ'ଣ? ପାକସ୍ଥଳୀ କ'ଣ? ନା ପାକସ୍ଥଳୀ ଦେଖିବାକୁ କିପରି? ନା ଜେ ଆକୃତିର ଦେଖିବାକୁ। ତାହା କେଉଁଠାରେ ଅବସ୍ଥିତ ହୋଇଥାଏ? ତାହା ଅବସ୍ଥିତ ହୋଇଥାଏ କେଉଁଠି? ନା ଉପର ଅଂଶ ବା ଉଦର ଗହ୍ୱରର
ଉପର ଅଂଶର ବା ଏହାର କ'ଣ ହୋଇଥାଏ ନା ଉପର ଅଂଶଟି ଚଉଡ଼ା ହୋଇଥାଏ ଏବଂ ତଳ ଅଂଶଟି କମ୍ ଓସାରିଆ ହୋଇଥାଏ। ହେଲେ ପାକସ୍ଥଳୀ କେଉଁଠି ଅବସ୍ଥିତ ନା ପାକସ୍ଥଳୀଟି ଉଦର ଗହ୍ୱରର ଉପର ଅଂଶର ବାମ ପାର୍ଶ୍ୱରେ ରହିଥାଏ। ହେଲେ ଆଉ କ'ଣ କରିଥାଏ ନା ଏହି ପାକସ୍ଥଳୀର କାନ୍ଥରେ କ'ଣ ରହିଥାଏ, ଏହି ଯେଉଁ ପାକସ୍ଥଳୀଟା ଯେତେବେଳେ ଉଦର ଗହ୍ୱରର ଉପର ଅଂଶରେ ରହିଛି, ହେଲେ ଏହି ପାକସ୍ଥଳୀର କ'ଣ କାର୍ଯ୍ୟ କରିଥାଏ ନା ଏହି ପାକସ୍ଥଳୀର କାନ୍ଥରେ ପାଚକ ରସ ରହିଥାଏ। ସେହି ପାଚକ ରସ କ'ଣ ହୋଇଥାଏ ନା ଖାଦ୍ୟରେ ମିଶିଥାଏ ଏବଂ ଏହି ଜଟିଳ ଖାଦ୍ୟ ସରଳୀକୃତ ହୋଇଥାଏ। ଏଇ ଯେଉଁ ଜଟିଳ ଖାଦ୍ୟ ଆମ ଶରୀରକୁ ଯାଇଥିବ ତାହା ସରଳୀକୃତ ସେଠାରେ ହେବ। ହେଲେ ଆଉ କ'ଣ କରିଥାଏ ନା ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ, ତଳ ଅଂଶକୁ କ'ଣ କୁହାଯାଏ, ଏବେ ଆମେ ଦେଖିବା। ହେଲେ ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍, ହେଲେ ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ କ'ଣ ପାଇଁ କୁହାଗଲା ନା କାରଣ ପାକସ୍ଥଳୀର ଉପର ଅଂଶଟି ହୃତ୍ପିଣ୍ଡକୁ ଲାଗି ରହିଥାଏ। ତେଣୁ ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ ଓ ତଳ ଅଂଶକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ଆଉ କ'ଣ ନା ଏହି ପାକସ୍ଥଳୀରୁ କ'ଣ ହୋଇଥାଏ ନା ଏହି ପାକସ୍ଥଳୀରୁ ଖାଦ୍ୟ ପୁଣି ପେରିଷ୍ଟାଲସିସ୍ ପ୍ରକ୍ରିୟାରେ, ଯେଉଁ ଆମେ ପୂର୍ବରୁ ପଢ଼ିଥିଲେ ପେରିଷ୍ଟାଲସିସ୍ ପ୍ରକ୍ରିୟା, ସେହି ପ୍ରକ୍ରିୟାରେ କ୍ଷୁଦ୍ରାନ୍ତ୍ର ମଧ୍ୟକୁ ଖାଦ୍ୟ ପୁଣି ଥରେ ଯାଇଥାଏ। ଏବେ ଆମେ ଦେଖିବା କ୍ଷୁଦ୍ରାନ୍ତ୍ର ମାନେ କ'ଣ, ଯେଉଁ ଖାଦ୍ୟଟା କ୍ଷୁଦ୍ରାନ୍ତ୍ରକୁ ଗଲା ସେମାନେ କ'ଣ ନା ଏକ ନଳୀ, ଏହା ହେଉଛି ଗୋଟେ ନଳୀ। ଏହି କ୍ଷୁଦ୍ରାନ୍ତ୍ରଟି ଦେଖିବାକୁ କିପରି ନା ମୁଦ୍ରିକା ଆକାରର ନଳୀ ଦ୍ୱାରା ଗଠିତ। ମୁଦ୍ରିକା ମାନେ ମୁଦି ଆକୃତିର ଦେଖାଯାଉଥିବ। ଏହି ନଳୀର ଲମ୍ବ 6 ମିଟର ହୋଇଥାଏ। ଏହି କ୍ଷୁଦ୍ରାନ୍ତର ନଳୀର ଲମ୍ବ କେତେ 6 ମିଟର। ଆଉ କ'ଣ ନା କ୍ଷୁଦ୍ରାନ୍ତ୍ରର 3ଟି ଅଂଶ ରହିଥାଏ। କ'ଣ ଏକ ହେଉଛି ଗ୍ରହଣୀ, 2 ହେଉଛି ଜେଜୁନମ୍, 3 ହେଉଛି ଇଲିୟମ୍। ଆଉ କ'ଣ ନା ଇଲିୟମ୍ର ଅନ୍ତ୍ର ଅଙ୍କୁରଠାରେ, ଇଲିୟମ୍ର ଲାଷ୍ଟ ଅଂଶଟା ସେଇ ଅନ୍ତ୍ର ଅଙ୍କୁରଠାରେ, ସେଠାରେ ଗୋଟେ ଅନ୍ତ୍ର ଅଙ୍କୁର ରହିଛି, ଠାରେ ଖାଦ୍ୟର ସମ୍ପୂର୍ଣ୍ଣ ପରିପାକ କ୍ରିୟା ସମାପ୍ତ ହୋଇଥାଏ। ହେଲେ ଏହି କ୍ଷୁଦ୍ରାନ୍ତରେ ସବୁଠାରୁ ଏତା ହେଉଛି ଅନ୍ତ୍ର ଅଙ୍କୁର ପାଇଁରେ ସେହି ଖାଦ୍ୟଟି ସମ୍ପୂର୍ଣ୍ଣ ଭାବରେ ପରିପାକ ହୋଇଥାଏ। ଆଉ କ'ଣ ନା ଖାଦ୍ୟଟି ପରିପାକ ହେବା ପରେ ବୃହଦନ୍ତ୍ରକୁ ଯାଇଥାଏ। ଏବେ ଆମେ ଦେଖିବା ବୃହଦନ୍ତ୍ର ମାନେ କ'ଣ। ବୃହଦନ୍ତ୍ର ଛୋଟ ଏବଂ ପ୍ରଶସ୍ତ ନଳୀ ହୋଇଥାଏ। ହେଲେ ଆଉ କ'ଣ ନା ବୃହଦନ୍ତ୍ରର 2ଟି ଅଂଶ ଥାଏ। ଏକ ହେଉଛି କୋଲନ୍, 2 ହେଉଛି ମଳଦ୍ୱାର ବା ମଳାଶୟ। ଆଉ କ'ଣ ନା ଖାଦ୍ୟଟିର କ୍ଷୁଦ୍ରାନ୍ତରେ ଅବଶୋଷଣ ହୋଇ ବୃହଦନ୍ତ୍ରକୁ ଆସିଥାଏ। ଏଠାରେ ଜୀର୍ଣ୍ଣ ହୋଇନଥିବା ଖାଦ୍ୟ ମଳରେ କ'ଣ ହେବ ପରିଣତ। ହେଲେ ଆମେ ଏବେ ଦେଖିବା କ୍ଷୁଦ୍ରାନ୍ତରେ ଆଉ କ'ଣ ହୋଇଥାଏ ନା
ଏହି जो मल तैयारी ହେଲା ଏହି मल किछि समय पर्यंत मलाशय रे रहिबा परे मल द्वार देई निष्कासित होइथाए। एबे आमे देखिबा लाल ग्रंथि कौन। लाल ग्रंथि आम शरीर रे ही रही थाए, जोड़ा कि आम शरीर रे तीनोटी लाल ग्रंथि रही थाए। आम शरीर रे लाल ग्रंथि तीनोटी रही थाए। एही लाल खाद्य को पिछल बा मंड परि करि थाए। तापरे एही लाल ग्रंथिटी कोड़ी खोलची, एही लाल ग्रंथिटी मुख गह्वर को खोली थाए। तापरे देखिबा एबे आमे पाचक रस कौन। हेले एही पाचक रस केउठा रही थाए, एही पाचक रस पाकस्थलीर कांथरे रही थाए। एही पाचक रस पाचक ओ लवण आम्ल क्षरण करिथाए। हेले यकृत कौन आमे बे देखिबा। यकृत आम शरीरर बृहत्तम ग्रंथि हेउछि यकृत। एहा देखिबाकू लोहित बादामी रंग। एथिरू जो यकृतरू कौन होइथाए ना पीतरस क्षरण हुए। एबे आमे देखिबा अग्नाशय कौन। अग्नाशय केउठा रहिछि ना पाकस्थलीर पछपटे अग्नाशय रही थाए। अग्नाशय देखिबाकू किपरि हळदिया रंग। एही अग्नाशयरू अग्नाशय रसर बाहिका क्षुद्रांत्र मध्य को जाइथाए। आज आमे पढ़िले कौन। आज आमे पढ़िले मनुष्यर पाकतंत्र, जोड़ा कि पाकनली को पुणी थे 7 भाग विभक्त करा जायछि। पाटी, मुख गह्वर को पुणी थे 2 भाग विभक्त करा जायछि। दांत, जीभ, एबे तापरे ग्रसनी देखिले ग्रास नली, पाकस्थली, तापरे कौन देखिले, तापरे क्षुद्रांत्र, बृहदंत्र, तापरे आमे देखिले आम शरीर थिबा लाल ग्रंथि, पाचक रस, यकृत एवं अग्नाशय। एवं परवर्ती पाठ श्वसन आमे परवर्ती वीडियो रे देखिबा।